ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ପୁଣି ବିସ୍ଫୋରକ ରୂପ ନେଇପାରେ ଡୋକ୍ଲାମ୍। ଏଲ୍ଏସିରେ ଚୀନ୍ର 20 ସାମରିକ ଶିବିର ସ୍ଥାପନ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନ୍ ଏବେ ବିବାଦୀୟ ଡୋକ୍ଲାମ୍ ଅଞ୍ଚଳରେ ପୁଣି ନିର୍ମାଣ କାର୍ଯ୍ୟ ଏବଂ ସେନା ଶିବିର ସ୍ଥାପନ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏଲ୍ଏସିର ଖୁବ୍ ନିକଟରେ ଚୀନ୍ ସାମରିକ ଶିବିର ସ୍ଥାପନ କରି ଉତ୍ତେଜନା ବଢ଼ାଉଛି। ତେବେ 2017ରେ ଦୀର୍ଘ 72 ଦିନ ଧରି ଡୋକ୍ଲାମ୍କୁ ନେଇ ଭାରତ ଚୀନ୍ ମଧ୍ୟରେ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଥିଲା। ଭାରତର ଜୋରଦାର କୂଟନୈତିକ ପ୍ରୟାସ ଏବଂ ସୀମାରେ ସାଲିସ ବାହିନ ରଣନୀତି ପାଇଁ ଚୀନ୍ ସେତେବେଳେ ପଛକୁ ହଟିବାକୁ ବାଧ୍ୟ ହୋଇଥିଲା। ଏବେ ଲଦାଖ ସୀମାରେ ଚୀନ୍ ଭାରତ ଭାରତୀୟ ଅଞ୍ଚଳକୁ ଦଖଲ କରିବା ପ୍ରୟାସରେ ଥିବା ବେଳେ ଡୋକ୍ଲାମ୍ରେ ମଧ୍ୟ ଭାରତ ଓ ଭୁଟାନର ଅଞ୍ଚଳ ଉପରେ ନଜର ପକାଇଛି। ଗତ ଏପ୍ରିଲ ମେ ମାସରୁ ପୂର୍ବ ଲଦାଖର କେତେକ ଅଞ୍ଚଳକୁ ଚୀନ୍ ବଳପୂର୍ବକ ନିଜ ଅକ୍ତିଆରକୁ ନେବା ପାଇଁ ସେନା ମୁତୟନ କରିଛି ଏବଂ ଏହାକୁ ରୋକିବା ପାଇଁ ଭାରତ ମଧ୍ୟ ବ୍ୟାପକ ସତର୍କତା ପଦକ୍ଷେପ ଗ୍ରହଣ କରିଛି। ଏଭଳି ସ୍ଥିତିରେ ଡୋକ୍ଲାମ୍ରେ ସେନା ଶିବିର ସ୍ଥାପନ କରି ଚୀନ୍ ଭାରତ ଉପରେ ଚାପ ବଢ଼ାଇବାକୁ ଚାହୁଁଛି। ଏହା ସହିତ ଗୁଜରାଟ ସୀମା ନିକଟରେ ଥିବା ପାକିସ୍ତାନ ଏୟାରବେସ୍କୁ ମଧ୍ୟ ଚୀନ୍ ଯୁଦ୍ଧ ବିମାନ ଏବଂ ସେନା ପଠାଇବାରେ ଲାଗିଛି। ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସମରାଭ୍ୟାସରେ ସାମିଲ ହେବା ପାଇଁ ଚୀନ୍ ସେନା ପହଞ୍ଚିଥିବା ଜଣାପଡ଼ିଛି। ଚୀନ୍ ଡୋକ୍ଲାମ୍ କ୍ଷେତ୍ରରେ 20ରୁ ଅଧିକ ସେନା ଶିବିର ସ୍ଥାପନ କରିସାରିଥିବା ରିପୋର୍ଟ ମିଳିଛି। ଭାରତୀୟ ସେନା ଯେଭଳି ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ, ସେହି ଯୋଜନାରେ ଚୀନ୍ ସେନା ଶିବିରକୁ ଲାଗି ନୂଆ ଗ୍ରାମ ମଧ୍ୟ ସ୍ଥାପନ କରିଛି। ତେବେ ଚୀନ୍ ପଟୁ ଏଭଳି ବିପଦର ମୁକାବିଲା ପାଇଁ ଭାରତ ଏବେ ନୂଆ ରଣନୀତିରେ ଏହାର ମୁକାବିଲା ପାଇଁ ତୟାର ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପୁଣି ବିସ୍ଫୋରକ ରୂପ ନେଇପାରେ ଡୋକ୍ଲାମ୍। ଏଲ୍ଏସିରେ ଚୀନ୍ର 20 ସାମରିକ ଶିବିର ସ୍ଥାପନ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।